ଦେଖନ୍ତୁ ଆପଣ ଆପଣ ବି ମୋ ସହିତ ଏକମତ ହେବେ, ସବୁ ଆଜି ସମସ୍ତ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଏଇଭଳି ସମାବେଶ ଅଛି, ଏବଂ ଯେତେବେଳେ ଅଲଗା ଦଳର ଲୋକ ନୋମିନେସନ୍ ପାଇଁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରଚାର ମଇଦାନକୁ ଓହ୍ଲାଇଲାଣି। ତେଣୁ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଭୋଟର ମତ ବଦଳେଇବେ, ମନ ବଦଳେଇବେ, ଏଥର ଭୋଟ ଭାରତୀୟ ଜନତା ପାର୍ଟି ପଦ୍ମଫୁଲକୁ ଆସିବ, କାରଣ ସମସ୍ତଙ୍କର ମନ ମହିଳାଙ୍କର ସୁରକ୍ଷା ନେଇ ମହିଳାମାନେ ଚିନ୍ତିତ, ଯୁବକମାନେ ନିଶାଗ୍ରସ୍ତ ତା ପାଇଁ ମହିଳାମାନେ ଚିନ୍ତିତ, ଯୁବକମାନଙ୍କ ପାଖରେ ରୋଜଗାର ନାହିଁ ତା ପାଇଁ ମହିଳାମାନଙ୍କ ଚିନ୍ତିତ। ଇଏ ସବୁ ଚିନ୍ତାରୁ ମୁକ୍ତି ପାଇଁ ଏଥର ମୋଦିଙ୍କ ଦଳ ପଦ୍ମଫୁଲକୁ ଲୋକ ଭୋଟ ଦେବେ, ନିଶ୍ଚିନ୍ତ ଭାବେ। ମୂଳରୁ ବି ମୁଁ କହିଛି, ମହିଳା ସୁରକ୍ଷା ନେଇ ପିପିଲି ମାଟିରେ ମହିଳାଙ୍କ ସହିତ ଯେଭଳି ବ୍ୟଭିଚାର ଏବଂ ନିର୍ଯାତନା ଘଟିଛି, ତାର ହିସାବ ମାଗିବା ପାଇଁ ଏ ନିର୍ବାଚନରେ ନାରୀ ନେତ୍ରୀମାନେ ଗାଁ ଗଣ୍ଡା ଆସିବେ, ମହିଳାଙ୍କୁ ଭେଟିବେ, ଏବଂ ଭୋଟ ମୋଦିଙ୍କ ପାଇଁ, ବେବିନାର ଆତ୍ମାର ତୃପ୍ତି ପାଇଁ, ଶାନ୍ତି ପାଇଁ ଇଏ ଭୋଟ ହେବ।